ଜଗନ୍ନାଥ। ମୁଁ ମୋନାଲିସା ମା, ମାଉସୀ, ଦାଦା, ଖୁଡ଼ି ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ମୋର 4.5 କୋଟି ଓଡ଼ିଆ କଳା ଠାକୁର ଭକ୍ତ ସମସ୍ତେ ଏହି ଉତ୍ସବରେ ଯୋଗ ଦେବାକୁ ମୋର ବିନମ୍ର ଅନୁରୋଧ। ମୁଁ କାଳିଆ ଠାକୁର ଭାବ ବିନୋଦିଆ, ମୁଛାର ନିମିଷ ମାତ୍ର। ମୁଁ କ'ଣ ବା ବର୍ଣ୍ଣନା କରିବି? ତଥାପି ମୋର କାଳିଆ ପ୍ରତି ଭଲ ପାଇବାକୁ ମୁଁ ଏକ କ୍ଷୁଦ୍ର କବିତାରେ ବର୍ଣ୍ଣନା କରୁଅଛି। ରାଇଜ ଯାକର ଠାକୁର ଭିତରେ ମନୁଆ ମୋ କଳା ଠାକୁର, ପ୍ରେମ ଭାବରେ ବନ୍ଧା ପଡ଼ିଯାଏ ତା ପାଖେ ମନଟି ମୋର, ତା ପାଖେ ମନଟି ମୋର। ତାର ଆଦେଶ ଆଜି ଖୁସିରେ ନାଚୁଛି, ମୁଁ କାଳିଆ ସଭିଙ୍କୁ ନିମନ୍ତ୍ରଣ ଦେଲାଣି ଶ୍ରୀମନ୍ଦିର ପରିକ୍ରମା ଦେଖିବା ପାଇଁ। ମନ କାଳିଆ ପ୍ରେମରେ ହଜିଗଲାଣି, ମନ କାଳିଆ ପ୍ରେମରେ ହଜିଗଲାଣି। କଳା ଦିଅ ମୋର ବସିଛି ଚାହିଁ, କାହିଁ କେତେ ଆଡ଼ୁ ଭକ୍ତ ତାର ଆସୁଛି ଧାଇଁ। ରୂପ ଝରିଯାଇ ଆଖିରୁ ମୋର, ତା ଶ୍ରୀମୁଖକୁ ଥରେ ଦେଲେ ଅନାଇ, ତା ଶ୍ରୀମୁଖକୁ ଥରେ ଦେଲେ ଅନାଇ। କଳା ଦେହ ତାର କିଏ ସେ କଲା, ସଭିଙ୍କ ମନକୁ ଚୋରାଇ ନେଲା। ଭାବର ଠାକୁର ଭାବ ବିନୋଦିଆ, କଳି ଯୁଗେ ଅଧା ଗଢ଼ା ରହି ପୂଜା ପାଇଲା, କଳି ଯୁଗେ ଅଧା ଗଢ଼ା ରହି ପୂଜା ପାଇଲା। ସଭିଙ୍କ ମନରେ ରହିଛୁ କାଳିଆ, ଯେତେ ବି ଦେଉଥା କଷ୍ଟ। ସାରା ସଂସାର ଜଗିକି ବସିଛୁ, ତୁହି ତ ସଭିଙ୍କ ଇଷ୍ଟ, ତୁହି ତ ସଭିଙ୍କ ଇଷ୍ଟ। ରଖିଲେ ରଖିବ, ମାରିଲେ ମାରିବ, ତୁମେ ହିଁ ତ ପ୍ରଭୁ ମୋର ସାହା। ମୋ ଦୁଃଖ କାହାଣୀ କା ପାଖେ ଗାଇବି, କିଏ ବା କହିବ ଆହା, କିଏ ବା କହିବ ଆହା। ମାସ ପରେ ମାସ, ବର୍ଷ ପରେ ବର୍ଷ, ତୁମକୁ ସ୍ମରି ମୋର ଦିନ ବିତି ଯାଉ। ମୋ ଆଖିରୁ ଲୁହ ଝରି ସବୁ ତୁମ ଶ୍ରୀପୟର ଧୋଇ ହୋଇଯାଉ, ତୁମ ଶ୍ରୀପୟର ଧୋଇ ହୋଇଯାଉ। କିପରି ଗାଇବି ତୁମ ଗୁଣଗାନ, ମୁଛାର ଅଧମ କୁନି ଭକ୍ତ ତୁମର। କବିତାରେ ଯାହା ତ୍ରୁଟି ରହିଥିବ, କ୍ଷମା କରିଦେବ ଯୋଡ଼ୁଅଛି ଦୁଇ କର, କ୍ଷମା କରିଦେବ ଯୋଡ଼ୁଅଛି ଦୁଇ କର। କବିତାରେ ଯାହା ଭୁଲ ଥିବ ଆପଣଙ୍କର କୁନି ଝିଅ ଭାବି ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।